ବନ୍ଧୁଗଣ, କେବେ ଯଦି କୌଣସି କାର୍ଯ୍ୟରେ ସଫଳତା ଚାହୁଁଛନ୍ତି, ଯଦି କେବେ କୌଣସି କାର୍ଯ୍ୟରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ କାଗଜ ନିଅନ୍ତୁ, କଲମ ନିଅନ୍ତୁ, ଯିବାର ବାଟ ଲେଖନ୍ତୁ, ଫେରିବାର ବାଟ ଲେଖନ୍ତୁ ଏବଂ କ'ଣ କରିବେ, କେଉଁ ଭଳି ପଏଣ୍ଟ ସବୁ ଦେଇକି ଆପଣ ଗତି କଲେ ଆପଣଙ୍କୁ ସେଥିରେ ସଫଳତା ମିଳିବ, ତା'ର ଗୋଟେ ଖସଡ଼ା ତିଆରି କରନ୍ତୁ, ତା'ର ଗୋଟେ ପ୍ଲାନିଂ ନିଶ୍ଚିନ୍ତ କରନ୍ତୁ। କାରଣ ଏଇଠି ମୁଁ କହୁଛି, ଯିଏ ନିଜର ସଫଳତାର ପାହାଚ ନିଜ ହାତରେ ନିଜେ ପ୍ଲାନିଂ କରିଥାଏ, ନିଜେ ଗଢ଼ିଥାଏ, ସେ ନିଶ୍ଚିନ୍ତ ସଫଳ ହେଇଥାଏ। ସେଇ ଜାଗାରେ ଗୋଟେ ଦିଗହରା ମଣିଷ, ଯିଏକି ସଫଳ ବାଟରେ ଯିବା ପାଇଁ ନିର୍ଦ୍ଦିଷ୍ଟ ଖସଡ଼ା ତିଆରି କରିନଥାଏ, ଇଆଡ଼େ ସିଆଡ଼େ ହଜାର ଆଡ଼ ବାଟ ଦେଇକି ଗତି କରିଥାଏ, ଦିଗହରା ମଣିଷ କେବେ ବି ତା'ର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିନଥାଏ, ଲକ୍ଷ୍ୟସ୍ଥଳ ହାସଲ କରିନଥାଏ। କ'ଣ କହୁଛନ୍ତି, ଭାବିବା?